ଏବେ ଆମେ ତାକୁ ଭଲ ଭାବରେ ଟିକେ ଚାରିଆଡ଼େ ଲଗେଇଦେବା ନା ଫ୍ଲେଭର ଭଲ ଆସିଥାଏ। ସେଥିରେ ଟିକେ ଲୁଣ ଦେବା। ସେଥିରେ ଆମେ ବନେଇକି ରଖିଥିବା କୋବି ଦେଇଦେବା। ଏବେ ଆମେ ବନେଇବା ପ୍ରସ୍ତୁତ କରିବା ଆମର ରୋଲ୍। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ରୋଲ୍, ଭେଜ୍ ରୋଲ୍। ଆଜି ଆମେ ବନେଇବା ଭେଜ୍ ରୋଲ୍। କାହିଁକିନା ଶ୍ରାବଣ ମାସ ଚାଲିଛି, ଆମେ ତ ବର୍ତ୍ତମାନ ଏଗ୍ ରୋଲ୍ ଖାଇହେବନି, ତ ଭେଜ୍ ରୋଲ୍ ଆମେ ବନେଇବା। ପ୍ରଥମେ ଆମେ କୋବି କିଛି ନେଇକି ଭାଜିବା। ଏବେ ଆମେ କିଛି ଅଏଲ୍ ନେବା, ରିଫାଇନ୍ ଅଏଲ୍। ଏଥିରେ ଆମେ ଅଦା କିଛି ଅଳ୍ପ ଅଦା ଦେବା, ମାପରେ ଦେବା। ଅଦା ଆମର ହେଇ ଆସିଲାଣି। ଏବେ ଦେବା ଆମର କଟା ହେଇଥିବା କୋବି, ବନ୍ଧାକୋବି। କୋବି ଆମର କିଛି ସମୟ ସିଝି ଆସିଲେ ତାପରେ ଲୁଣ ହଳଦୀ ଆଡ଼୍ କରିବା। ଏବେ ଏଥିରେ ଆମେ କିଛି ଲୁଣ ଅଳ୍ପ ଆଡ଼୍ କରିବା, ଆମ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ କିଛି ସମୟ ଆକୁ ଘୋଡ଼େଇ ଦେଇ କିଛି ସମୟ ଆମେ ଘୋଡ଼େଇ ଦେବା, କାହିଁକିନା ଘୋଡ଼େଇ ଦେଲେ ସଫ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ଆମେ ଢାଙ୍କୁଣି କାଢ଼ିଦେବା, 2 ମିନିଟ୍ ହେଇଗଲାଣି। ଟିକେ ସିଝି ଆସିଲାଣି। ଏବେ ଆମେ ହଳଦୀ ଆଡ଼୍ କରିବା। ଏବେ ଆଉ 1 ମିନିଟ୍ 2 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। ଏବେ ସେଥିରେ ଆମେ ଲଙ୍କା ପାଉଡ଼ର, କରି ପାଉଡ଼ର, ଗରମ ମସଲା ଦେଇଦେବା। ଏବେ 1 ମିନିଟ୍ ପୁଣି ଆମେ କାଢ଼ିଦେବା। ଏବେ ସେଥିରେ ଦେବା ଅଳ୍ପ କିଛି ଚିଲି ସସ୍, ଅଳ୍ପ କିଛି ଟମାଟୋ ସସ୍। ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ କୌଣସି କଲର୍ର ବ୍ୟବହାର କରୁନାହାନ୍ତି, କାହିଁକିନା ଆମେ ଘରୋଇ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏବେ ଆମର କୋବି ହେଇ ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ କାଢ଼ି ନେବା। ଏବେ ଦେଖନ୍ତୁ ଆମର ରୁଟି ବେଲା ଚାଲିଛି, ତ ରୁଟି ବେଲା ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ରୁଟି ନେଇଯିବା।
किसी ऑयल नहीं जावा तो आपण मान पाखे घी थे घी भी ऐड करें। से आम ऐड करवा टमाटो चिली सॉस तापर नवा टमाटो सॉस एबे हम ताको भल भाव टिके चारियाडे लगेदेवा ना फ्लेवर भल आसता है। टिके लुण दबा बन रखी कोबी दबा बनवा प्रस्तुत करवा हमर रोल। एबे देखंतु हमर प्रस्तुत हो गला रोल वेज रोल। तब आम देखा रोल टेस्ट केमती टेस्ट एमती रेसिपी आपण मैंने देखा चाहते ताले आम चैनल टी सब्सक्राइब करूँ शेयर करूँ और बेल आइकन को क्लिक करूँ एमती नुआ नुआ वीडियो देखिपारे। जय जगन्नाथ।